ଅଭୟ ସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ବେଳେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ବରଗଡ଼ରେ ପହଞ୍ଚି କିଷାନମାନଙ୍କର ଏକ ବୈଠକରେ ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲଢ଼େଇକି ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ରାଜ୍ୟର ଭାତହାଣ୍ଡି ବରଗଡ଼ର ଚାଷୀ, ବରଗଡ଼ର ଚାଷ କିଭଳି ଆସନ୍ତା ଦିନରେ ଅମଳ ପରେ ସୁରକ୍ଷିତ ରହିବ, ସେଥିପାଇଁ ଆଜି ଜିଲ୍ଲା କିଷାନ କଂଗ୍ରେସ ଓ ପ୍ରଦେଶ କିଷାନ କଂଗ୍ରେସ ମିଳିତ ନିଷ୍ପତ୍ତି ନେଇଛନ୍ତି। ଅମଳ ପୂର୍ବରୁ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସ ସହିତ ମିଶି ରାଜରାସ୍ତାକୁ ଓହ୍ଲେଇବ ଏବଂ ଅହୋରାତ୍ର ଆନ୍ଦୋଳନରେ ଝାସ ଦେବ। ସମସ୍ତ ଫସଲ, ଉତ୍ପାଦିତ ଫସଲ ଅମଳ ପରେ ସରକାର ଚାଷୀଠାରୁ ସିଧାସଳଖ କିଣିବେ। କୌଣସି ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥାର ଶିକାର ଚାଷୀ ହେବ ନାହିଁ। ନା କଟନୀ ଛଟନୀ, ନା ଆଖି ପରୀକ୍ଷା, ନା ବଂଶାବଳୀ, କୌଣସି ପରୀକ୍ଷାର ସମ୍ମୁଖୀନ ହେବ ନାହିଁ। ଚାଷୀର ସାମ୍ବିଧାନିକ ହକ୍, ସେ ଯେତେ ବଳକା ଧାନ ତା ପାଖରେ ଅଛି, ବଳକା ଉତ୍ପାଦିତ ଦ୍ରବ୍ୟ ଅଛି, ସରକାର ସିଧାସଳଖ କିଣିବେ। ଆଜି ଆପଣମାନଙ୍କୁ କହିଲା ପରେ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛୁ, ଏଇ ଦାବି ଉଠେଇବୁ। ଜିଲ୍ଲାପାଳ ଏବେ ସଳେ ସଳେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ, ନହେଲେ ଅକ୍ଟୋବର ନଭେମ୍ବର ମାସରେ ସମସ୍ତ ବଳକା ଫସଲ ସିଧାସଳଖ ସରକାର କିଣିବା ଦାବି, ଚାଷୀର ପେନସନ୍ 10,000 ଟଙ୍କା 55 ବର୍ଷରୁ ଯିଏ ଉର୍ଦ୍ଧ୍ୱ ଏବଂ ଚାଷୀର ପରିବାର ସମ୍ମାନ ସହ ବଞ୍ଚିବେ, ତାର ପିଲା ପଢ଼ିବାଠୁ ଆରମ୍ଭ କରି ରୋଗ ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ସୁବିଧା ପାଇବେ, ଘର ପାଇବ, ଏ ସମସ୍ତ ତିନିଟା ମୁଖ୍ୟ ଦାବି ଉପରେ ପ୍ରଦେଶ କିଷାନ କଂଗ୍ରେସ ବରଗଡ଼ରୁ ଚାଷୀ ଆନ୍ଦୋଳନ ଆରମ୍ଭ କରିବ। ଏହି ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କ ସାମ୍ନାରେ। ଜିଲ୍ଲା ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଆକୁ ଅକ୍ଷରେ ଅକ୍ଷରେ ପ୍ରକାଶ କରିବାକୁ ନିବେଦନ।